ଯେଉଁ ସ୍ତ୍ରୀ ନିଜର ସ୍ୱାମୀକୁ ଖରାପ ବାଟରୁ ଭଲ ବାଟକୁ ନେଇ ଆସେ, ତାକୁ ବାସ୍ତବରେ ଆମେ ଧର୍ମପତ୍ନୀ ବୋଲି କହୁ। କିନ୍ତୁ ଭାଇମାନଙ୍କୁ ସେତିକି ଭଲ ହେବାକୁ ପଡିବ। ସେମାନେ ଯଦି ସାବିତ୍ରୀ, ତମକୁ ସତ୍ୟବାନ ହେବାକୁ ପଡିବ। କିନ୍ତୁ ତମେ ମାନେ ମଦ ପିଇକି ଆସି ନିଶା କରି ଘରେ ଅଶାନ୍ତି କରୁଛ, ନିଜ ସ୍ତ୍ରୀକୁ ପିଟୁଛ, ମାରୁଛ, ଧମକଉଛ, ଏସବୁ ଭଲ କରୁଛ କି? ବିଚାର କରିବେ କଣ? ତୁମ ମୁହଁରେ ଯଦି ଉତ୍ତର ଦଉଛନ୍ତି, ତମେ କହୁଛ ପତି ପରମେଶ୍ୱର କହିକି ସେମାନଙ୍କୁ ଆହୁରି ଗାଳି କରୁଛ ଯେ କଣ ସ୍ୱାମୀଙ୍କ ମୁହଁରେ ଏଭଳି ଉତ୍ତର ଦଉଛ? ସେମାନେ ଯଦି ବାପ ଘରକୁ ପଳେଇ ଯାଉଛନ୍ତି, ତେବେ ସେମାନଙ୍କର ଯୋଉମାନେ ଭାଉଜ, ଭାଇ, ଗାଁ ସାହି ପଡ଼ିଶା ମାନେ କହୁଛନ୍ତି, ସ୍ୱାମୀ ସହିତ ଝଗଡ଼ା କରି ଆସି ଶ୍ୱଶୁର ଘରୁ ବାପ ଘରେ ପଡି ରହୁଛି। ବିଚାରା ମାନେ ସେ କେଉଁ କୂଳରେ ହେବେ? ତମେ ଗୋଟେ କଥା କହିଲ, ତୁମ ମାକୁ ଯଦି ବାପା ମଦ ପିଇକି ପିଟିବେ, କେମିତି ଲାଗିବ ତମକୁ? ଯଦି ତମ ଝିଅକୁ ତମ ଜ୍ୱାଇଁ ଯଦି ମଦ ପିଇକି ପିଟିବ, ତମକୁ କେମିତି ଲାଗିବ? ତମ ସ୍ତ୍ରୀ କାହାର ମା, କାହାର ଝିଅ, କାହାର ଭଉଣୀ, ସେମାନଙ୍କର ବାପା ମାଙ୍କୁ ବି ବହୁତ କଷ୍ଟ ହେଉଛି। ତେଣୁ ଦୟାକରି ଅନୁରୋଧ କି କାହାର ଚରିତ୍ର ଉପରେ ଆଙ୍ଗୁଳି ଉଠାନ୍ତୁ ନାହିଁ, କି କେହି କାହାକୁ ମଧ୍ୟ ଅଶାନ୍ତି କରନ୍ତୁ ନାହିଁ, କି କେହି କାହାକୁ କଷ୍ଟ ଦିଅନ୍ତୁ ନାହିଁ।